ଅଞ୍ଜଳିଙ୍କ ହାତରେ ବିକ୍ରମଙ୍କ ନାମର ମେହେନ୍ଦି ଥିଲା। ଉଭୟଙ୍କ ବିବାହକୁ ମାତ୍ର 17 ଦିନ ହୋଇଥିଲା। ପରିବାରରେ ହର୍ଷଉଲ୍ଲାସର ମାହୋଲ ଥିଲା। ଠିକ ଏହି ସମୟରେ ଅଞ୍ଜଳି ଏବଂ ବିକ୍ରମଙ୍କ ରୁମ୍ରୁ ଶୁଭିଲା ଚିତ୍କାର। ଏ ଭୟଙ୍କର ରଡ଼ି ଥିଲା ଅଞ୍ଜଳିଙ୍କର। ଚିତ୍କାର ଶୁଣି ପରିବାର ଲୋକେ ଦୌଡ଼ିଲେ ନୂଆ ବିବାହିତା ଦମ୍ପତିଙ୍କ ରୁମ୍ ଆଡ଼େ। ସେଠି ପହଞ୍ଚି ପରିବାର ଯାହା ଦେଖିଲେ ତାହା ଥିଲା ଏକ ଅସମ୍ଭବ ଘଟଣା। ବିକ୍ରମଙ୍କ ହାତ ରକ୍ତ ଚୁଡ଼ୁବୁଡ଼ୁ, ତଳେ ପଡ଼ିଛନ୍ତି ସ୍ତ୍ରୀ ଅଞ୍ଜଳି, ଯାହାଙ୍କ ନାମର ମେହେନ୍ଦି ଲାଗିଥିଲା ଅଞ୍ଜଳିଙ୍କ ହାତରେ। ସେଇ ହାତ ଅଞ୍ଜଳିଙ୍କ ହତ୍ୟା କରି ସାଜିଛି। ଏମିତି କ'ଣ ହେଲା କେଜାଣି ଅମାନୁଷିକ ଭାବେ 10 ଥର ଛୁରୀରେ ଭୁସି ହତ୍ୟା କଲା ସ୍ତ୍ରୀକୁ। ବିବାହର ମାତ୍ର 17 ଦିନ, ଆଉ ସ୍ୱାମୀର ଛୁରୀ ଚୋଟ ଥିଲା 10 ଥର। ଏପରି ଛାତିଥରା ଘଟଣା ଘଟିଛି ମଧ୍ୟପ୍ରଦେଶର ଇନ୍ଦୋର ଜିଲ୍ଲାରେ। 21 ମେ 2023ରେ ଅଞ୍ଜଳିଙ୍କ ହାତ ଧରିଥିଲେ ବିକ୍ରମ। 7 ଜନ୍ମ ପାଇଁ ସାଥୀ ହୋଇ ବାଟ ଚାଲିବାକୁ ଶପଥ କରିଥିଲା ବିକ୍ରମ, କିନ୍ତୁ 17ଟା ଦିନ ନ ହେଉଣୁ ସ୍ତ୍ରୀକୁ ହତ୍ୟା କରି ସୈତାନ ସାଜିଲା ବିକ୍ରମ। ସୁରକ୍ଷା କବଚ ହୋଇଥିଲା ସ୍ୱାମୀ, କିନ୍ତୁ ସାଜିଲା ପିସାଜ। ଅଞ୍ଜଳି ଏବେ ଆରପାରିରେ, ହତ୍ୟାକାରୀ ସ୍ୱାମୀ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ। ବ୍ୟୁରୋ ରିପୋର୍ଟ, ଆର୍କସ୍ ନ୍ୟୁଜ୍। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ୍ ନ୍ୟୁଜ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।